ଗରିବଙ୍କୁ ମିଳୁନି ପିଡିଏସ୍ ସାମଗ୍ରୀ, ରାତି ଅଧିଆ ହେଉଛି ହରିଲୁଟ୍। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ବାଇକ୍ରେ ଭୋଇ ନେଉଛନ୍ତି ବସ୍ତା ବସ୍ତା ପିଡିଏସ୍ ସାମଗ୍ରୀ। ଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ କେରେଣ୍ଡା ଟାଙ୍ଗି ପଞ୍ଚାୟତର ଦୃଶ୍ୟ। ସରପଞ୍ଚଙ୍କ ଭାଇ ଓ ଜଣେ ପଞ୍ଚାୟତ କର୍ମଚାରୀଙ୍କ ସହ କିଛି ଲୋକ ପିଡିଏସ୍ ସାମଗ୍ରୀ ଚୋରି କରୁଥିବାର ଦୃଶ୍ୟ ଭାଇରାଲ ହେଉଛି। ତେବେ ସବୁଠୁ ବଡ଼ କଥା, ଚୋରି ପଛରେ ପଞ୍ଚାୟତର ପିଇଓଙ୍କ ସମେତ ଯୋଗାଣ ବିଭାଗର କିଛି ଅଧିକାରୀ ସାମିଲ ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ବିଡିଏସ୍ ଚାଉଳ ଆସୁଛି ବା ସରପଞ୍ଚ ବେତନ ସମ୍ମତିକୁ ନେଇକି ବର୍ତ୍ତମାନ ଆସିକି ଆମର ପଞ୍ଚାୟତ ସ୍ତରୀୟ ବା ଡିଲର ପାଇଁ ପହଞ୍ଚିଲା ସମୟରେ ଗରିବ ନିରୀହ ଜନତା ଓ ସାଧାରଣ ଲୋକଙ୍କ ପାଇଁ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି, ଯେଉଁଭଳି ପ୍ରୋବ୍ଲେମ୍ ଏଇଟା ହେଉଛି, ସମସ୍ତେ ହଇରାଣ ହେଉଛନ୍ତି। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ଏହା ପାଇଁ କିଛି ପଦକ୍ଷେପ ନେଲେ ବା କିଛି ସଜେସନ୍ ନେଲେ ଯେଉଁଟାକି ସାଧାରଣ ଲୋକ ଉପକୃତ ହେବେ ଆଉ ଠିକ୍ ସମୟରେ ଆସିକି ତାଙ୍କ ପାଖରେ ପିଏସ୍ ଚାଉଳ, ଏମିତି ବି ରାତିରେ ଚୋରା ଚାଲାଣ ହେଉଛି ଯେଉଁଟାକି ସାଧାରଣ ଲୋକଙ୍କୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯେଉଁଠିକି ପ୍ରଶାସନ ସମସ୍ତେ ଥାଇ ବି ତାକୁ ରୋକିବାକୁ ସମର୍ଥନ ନୁହନ୍ତି, ଯେଉଁଠିକି ସାଧାରଣ ଲୋକ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ପିଡିଏସ୍ ସାମଗ୍ରୀ ଚୋରି ପରେ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଜଣାଇଛନ୍ତି କେରେଣ୍ଡା ଟାଙ୍ଗି ପଞ୍ଚାୟତର ବାସିନ୍ଦା। ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନୟାଗଡ଼ ଜିଲ୍ଲାର ଅତିରିକ୍ତ ଯୋଗାଣ ଅଧିକାରୀ। ଏଇଟା ତଦନ୍ତ ଚାଲିଛି, ବର୍ତ୍ତମାନ କଲେକ୍ଟର ଅର୍ଡର ଦେଇଛନ୍ତି, ତଦନ୍ତ ଚାଲିଛି। ଏନି ତାହେଲେ ଅଭିଯୋଗ ଆପଣ ପାଇଛନ୍ତି? ହଁ, ନା କଲେକ୍ଟର ଅଭିଯୋଗ ପାଇଛନ୍ତି, ଅଭିଯୋଗ ପାଇଲା ପରେ ତଦନ୍ତ ଆମ ପାଖକୁ ସେ ତଦନ୍ତ ଇଏଟା ଆସିନି, ଅଭିଯୋଗଟା ଆସିନି, କିନ୍ତୁ କଲେକ୍ଟର ଦେଇଛନ୍ତି, ତଦନ୍ତ ପାଇଁ ଦାୟିତ୍ୱ ଦେଇଛନ୍ତି, ତଦନ୍ତ ଚାଲିଛି। ସରକାର ଗରିବଙ୍କ ପାଇଁ ପଠାଉଛନ୍ତି ପିଡିଏସ୍ ସାମଗ୍ରୀ, ହେଲେ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ପୂର୍ବରୁ ହେଉଛି ହରିଲୁଟ୍। ଏଥିପ୍ରତି ଦୃଷ୍ଟି ଦେଇ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସାଧାରଣ ଜନତା। ନୟାଗଡ଼ରୁ ଶିବରାମ ମହାପାତ୍ର ଓ ପ୍ରସନ୍ନ କୁମାର ସାହୁଙ୍କ ରିପୋର୍ଟ, ଅଗ୍ରସ୍ ନ୍ୟୁଜ୍।